ଏଥିରେ ମନ୍ କି ବାତ୍ ବିଷୟ ଉପରେ ଆଧାରିତ ପ୍ରଦର୍ଶନୀ, ମନ ଜିଣିଲା ଅଭିନବ କଳାକୃତି। ପ୍ରଦର୍ଶନୀକୁ ଦେଖିଲେ ପ୍ରଧାନମନ୍ତ୍ରୀ କଳାକାରଙ୍କୁ ଜଣାଇଲେ ଅଭିନନ୍ଦନ। ଦିଲ୍ଲୀଠାରେ ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରଦର୍ଶନୀରେ ମନ୍ କି ବାତ୍ରେ ସାମିଲ ବିଷୟଗୁଡ଼ିକ ଉପରେ ଆଧାରିତ ବଡ଼ ବଡ଼ କଳାକାରମାନଙ୍କ ଦ୍ୱାରା ତିଆରି କରାଯାଇଥିବା କଳାକୃତିଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି। ସ୍ୱଚ୍ଛତା, ଜଳ ସଂରକ୍ଷଣ, କୃଷି, ମହାକାଶ, ପୂର୍ବୋତ୍ତର ଭାରତ, ନାରୀ ଶକ୍ତି, ଯୋଗ, ଆୟୁର୍ବେଦ ଆଦି ବିଷୟଗୁଡ଼ିକର ଶୀର୍ଷକରେ କଳାକୃତିଗୁଡ଼ିକୁ ଏହି ପ୍ରଦର୍ଶନୀରେ ସାମିଲ କରାଯାଇଛି। ମନୁ ଓ ମାଧବୀ ପାରେଖ, ଅତୁଲ ଡୋଡିଆ, ପରେଶ ମୈତି, ଇର୍ନା ଜିଆର, ଜଗନ୍ନାଥ ପଣ୍ଡାଙ୍କ ଭଳି ଦେଶର ବଡ଼ ବଡ଼ କଳାକାରମାନେ ଏହି କଳାକୃତିଗୁଡ଼ିକୁ ତିଆରି କରିବାରେ ସେମାନଙ୍କର ଯୋଗଦାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ କହିଛନ୍ତି ଯେ ଏହି ନିଜର ରଚନାତ୍ମକ କଳାକୃତି ଜରିଆରେ ପ୍ରଦର୍ଶନୀରେ ଯୋଗଦାନ କରି ଏହାକୁ ସମୃଦ୍ଧ କରିଥିବା ସମସ୍ତ କଳାକାରମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏହି ପ୍ରଦର୍ଶନୀର ଆୟୋଜନ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା କରାଯାଇଛି। ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ଏପିସୋଡ୍ ଉପଲକ୍ଷେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। 2014 ଅକ୍ଟୋବର ମାସରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ରେଡିଓ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସ ଶେଷ ରବିବାର ଦିନ ସକାଳ 11:00 ଆକାଶବାଣୀ ଏବଂ ଦୂରଦର୍ଶନ ନେଟୱାର୍କରେ ପ୍ରସାରିତ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଆହୁରି କହିଥିଲେ ଯେ ମୋତେ ଆପଣମାନଙ୍କର ହଜାର ହଜାର ଚିଠି ମିଳିଛି, ଲକ୍ଷ ଲକ୍ଷ ବାର୍ତ୍ତା ମିଳିଛି, ଆଉ ମୁଁ ଚେଷ୍ଟା କରିଛି ଅଧିକରୁ ଅଧିକ ଚିଠି ପଢ଼ିବାକୁ, ଦେଖିବାକୁ ଆଉ ବାର୍ତ୍ତାଗୁଡ଼ିକୁ ବୁଝିବାକୁ। ଆପଣମାନଙ୍କ ଚିଠି ପଢ଼ୁ ଅନେକ ଥର ମୁଁ ଭାବବିହ୍ୱଳ ହୋଇପଡ଼ିଛି, ମନ ଭାବବେଗରେ ଭରିଯାଇଛି, ଭାବନାର ସ୍ରୋତରେ ବହିଯାଇଛି, ଆଉ ପୁଣି ନିଜକୁ ସମ୍ଭାଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।